ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତଙ୍କୁ ମୋର ସୁପ୍ରଭାତମ, ସମସ୍ତଙ୍କୁ ହୃଦୟରୁ ଗୋଟେ ନମସ୍କାର। ହଁ ବନ୍ଧୁ, ଆଜି ହେଉଛି ଶୁଭ ଗୁରୁବାର। ଆଜିର ଦିନରେ ଆପଣ ଭଗବାନ ନାରାୟଣଙ୍କ ସ୍ତୁତି ପଢ଼ନ୍ତୁ, ଭଗବାନ ଶିବଙ୍କର ନାମ ଧରନ୍ତୁ, ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଲକ୍ଷ୍ମୀଙ୍କ ସ୍ତୁତି ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାର ମଙ୍ଗଳ ହେବ, ଆପଣଙ୍କ ସମାଜର ମଙ୍ଗଳ ହେବ। ମହାବନ୍ଧୁ, ମୁଁ ଆଜି ଭୋରୁ ଆମ ଗାଁରୁ ଦୂରରେ ଥିବା ଗୋଟେ ନଈରେ ଗାଧେଇକି ଆସିଛି। ଚନ୍ଦନ ଲଗେଇଲି ଭଗବାନଙ୍କର, ତାପରେ ଭଗବାନଙ୍କର ପାଠ ସବୁ ସ୍ତୁତି କଲି, ତାପରେ ମା ମାଟିଙ୍କ ମାଟି ଆଣି ମୁଣ୍ଡରେ ଲଗେଇଲି। ଏହାଦ୍ୱାରା କଲେ ଆପଣଙ୍କର ମଙ୍ଗଳ ହେବ। ଆଉ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶ୍ରୀ ନାରାୟଣ ଗୋସାଇଙ୍କର ସ୍ତୁତି ପଦେ କହୁଛି, ଶୁଣନ୍ତୁ, ଆପଣ ବି ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଓମ୍ ଶ୍ରୀ ଗଣଗଣପତାୟ ନମ ନମ। ଓମ୍ ମା ସୁରତି ମା ନମ ନମ। ଓମ୍ ଶ୍ରୀ ଗୁରୁ ନମ ନମ। ଓମ୍ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ ମେଘବର୍ଣ୍ଣಂ ଶିବଜ୍ଞಂ ଶ୍ରୀ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିର୍ଦାନ୍ୟ ଗମ୍ୟଂ ବନ୍ଦେ ଭଗବାନ ବିଷ୍ଣୁ ଭବଭୟହରଂ ସର୍ବ ଲୋକେକନାଥଂ। ଓଂ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଶ୍ରୀ ଶିବାୟ ନମ। ଓମ୍ ଶ୍ରୀ ଶଙ୍କରାୟ ନମ। ଓମ୍ ଶ୍ରୀ ମହେଶ୍ୱରାୟ ନମ। ଓମ୍ ଶ୍ରୀ ସଦାଶିବାୟ ନମ। ଓମ୍ ଶ୍ରୀ ରୁଦ୍ରାୟ ନମ। ଓମ୍ ମା ପାର୍ବତୀ ପତାୟ ନମ। ଓମ୍ ନୀଳକଣ୍ଠାୟ ନମ ନମ। ଓମ୍ ନମଃ ଶିବାୟ ନମ ନମ। ଓମ୍ ଶ୍ରୀ ଆତ୍ମାୟ ନମ ନମ। ଓମ୍ ଶ୍ରୀ ପରମାତ୍ମାୟ ନମ ନମ। ଓମ୍ ଶ୍ରୀ ପିତାମାତାୟ ନମ ନମ। ହଁ ବନ୍ଧୁ, ଏହା କହିବା ଦ୍ୱାରା ଆପଣଙ୍କର ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ, ଶ୍ରୀ ହରିଙ୍କର ଆଶୀର୍ବାଦ ରହିବ, ଶ୍ରୀ ହରଙ୍କର ବି ଆଶୀର୍ବାଦ ରହିବ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣଙ୍କ ସମାଜର ମଙ୍ଗଳ ହେବ। ରହୁଛି, ଜୟ ଜଗନ୍ନାଥ। ଆସନ୍ତା ଭିଡ଼ିଓରେ ଦେଖା ହେବ।